ହାଏ ଫ୍ରେଣ୍ଡସ୍, ମୁଁ ସିଦ୍ଧାର୍ଥ କଦାସ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ପଢ଼ୁଥିଲେ +3 ଜୁଲୋଜି ଅନର୍ସର ନନ୍ କୋଡେଡ଼୍ ଚାପ୍ଟର, ଯାହାକି ଆଜି କ୍ଲାସ୍ 2। ଆଜି ଆସନ୍ତୁ ପଢ଼ିବା ୟୁଗ୍ଲିନା। ଆପଣ ଚ୍ୟାନେଲ୍ ନୂଆ ଆସୁଛନ୍ତି ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଫେସବୁକ୍, ଇନଷ୍ଟାଗ୍ରାମ୍, ଟ୍ୱିଟର୍ ଏବଂ ୟୁଟ୍ୟୁବ୍ରେ ଫଲୋ କରିପାରିବେ ୟୁଗ୍ଲିନା। ୟୁଗ୍ଲିନା କ'ଣ, ଆମେ କାହିଁକି ୟୁଗ୍ଲିନା ବିଷୟରେ ପଢ଼ିବା? ୟୁଗ୍ଲିନା ଇଜ୍ ଏ ପ୍ରୋ ସିନ୍ଥେଟିକ୍ ପ୍ରୋଟିଷ୍ଟା। ପ୍ରୋଟିଷ୍ଟା ବିଷୟରେ ମୁଁ ଆର କ୍ଲାସ୍ରେ କହିଦେଇଛି, ଚାହିଁଲେ ଆପଣ ତଳେ ଥିବା ଡିସ୍କ୍ରିପ୍ସନ୍ ଲିଙ୍କ୍ରେ ଯାଇକି ଦେଖିପାରିବେ। ୟୁଗ୍ଲିନା ଇଜ୍ ଏ ୟୁକାରିଓଟିକ୍ ଅଫ୍ ୟୁନିସେଲ୍ୟୁଲାର୍ ଅର୍ଗାନିଜିମ୍ ଅଫ୍ ଆନିମଲ୍। ୟୁଗ୍ଲିନା ଗୋଟେ ସିଙ୍ଗିଲ୍ ସେଲ୍ ଏବଂ ଗୋଟିଏ ମାତ୍ର ସେଲ୍ ତା'ର ଥାଏ। ୟୁଗ୍ଲିନା ଆର୍ ମୁଭିଂ ଏଲଙ୍ଗ୍ ଇଟ୍ସ ଫ୍ଲାଜେଲା। ୟୁଗ୍ଲିନାର 2 ଫ୍ଲାଜେଲା ଥାଏ, ଯାହାଦ୍ୱାରା ସେ ମୁଭମେଣ୍ଟ କରିପାରେ। ରିପ୍ରଡ଼କ୍ସନ୍ ଟୁ ଟେକ୍ସପ୍ଲେସ୍ ଇନ୍ ଆସେକ୍ସୁଆଲି ଥ୍ରୋ ବାଇନାରୀ ଫିଜିଅନ୍ ଆଣ୍ଡ ଲଙ୍ଗିଚୁଡ଼ିନାଲି ଡିଭିଜନ୍। ରିପ୍ରଡ଼କ୍ସନ୍ ତା'ର ଆସେକ୍ସୁଆଲିରେ ହୋଇଥାଏ ଏବଂ ଲଙ୍ଗିଚୁଡ଼ିନାଲ୍ ଡିଭାଇଡ଼୍ ଦ୍ୱାରା ରିପ୍ରଡ଼କ୍ସନ୍ ହୋଇଥାଏ ୟୁଗ୍ଲିନାର। ୟୁଗ୍ଲିନା ଆର୍ ସର୍ଭାଇଭିଙ୍ଗ ବୋଥ୍ ଆନିମଲ୍ ଆଣ୍ଡ ପ୍ଲାଣ୍ଟ, କାରଣ ୟୁଗ୍ଲିନା ବୋଥ୍ ପ୍ଲାଣ୍ଟ ଦ୍ୱାରା ସର୍ଭାଇଭ୍ କରିପାରେ ଏବଂ ଆନିମଲ୍ ମଧ୍ୟ ସର୍ଭାଇଭ୍ କରିପାରେ। ମୋଷ୍ଟଲି ୟୁଗ୍ଲିନା ଆର୍ ଗ୍ରୀନ୍ କଲର୍, ପ୍ରାୟ ୟୁଗ୍ଲିନା ଗ୍ରୀନ୍ କଲର୍ ହୋଇଥାନ୍ତି, କାରଣ ଡ୍ୟୁ ଟୁ ଦି ପ୍ରେଜେନ୍ସ ଅଫ୍ କ୍ଲୋରୋଫିଲ୍ ଅନ୍ ହର୍ ବଡ଼ି। ଯେହେତୁ ତାଙ୍କ ବଡ଼ିରେ କ୍ଲୋରୋଫିଲ୍ ଥାଏ, ସେଥିଯୋଗୁଁ ୟୁଗ୍ଲିନାର କଲର୍ ଗ୍ରୀନ୍ କଲର୍ ହୋଇଥାଏ। ୟୁଗ୍ଲିନା ବଟ୍ ଆନିମଲ୍ ନୁହେଁ କିମ୍ବା ପ୍ଲାଣ୍ଟ ନୁହେଁ, କିନ୍ତୁ ଇଏ ଏକ ପ୍ରୋଟିଷ୍ଟା। ୟୁଗ୍ଲିନା ଆର୍ ୟୁନିସେଲ୍ୟୁଲାର୍, ସୋ ୱାନ୍ ନ୍ୟୁକ୍ଲିୟସ୍ ଆର୍ ପ୍ରେଜେଣ୍ଟ ଇନ୍ ୟୋର୍ ବଡ଼ି। ୟୁଗ୍ଲିନା ସିଙ୍ଗିଲ୍ ସେଲ୍ ହୋଇଥିବାରୁ ତା'ର ଗୋଟିଏ ନ୍ୟୁକ୍ଲିୟସ୍ ତା ବଡ଼ିରେ ପ୍ରେଜେଣ୍ଟ ଥାଏ। ଆପଣ ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି ତାହେଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରଥମେ ଆପଣ ନୋଟିଫିକେସନ୍